ବବିଙ୍କ ପାଇଁ ପ୍ରେରଣା ବିଜେଡ଼ି ସୁପ୍ରିମୋ, ମନ୍ତ୍ରୀ ପଦ ନ ନେଇ ଯିଏ ଅନ୍ୟଙ୍କ ପାଇଁ ସାଜିଛନ୍ତି ଉଦାହରଣ। ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ନିଜର ସାଂଗଠନିକ ଦକ୍ଷତା ବଳରେ ବିଜେଡ଼ିକୁ ଆହୁରି ସୁଦୃଢ଼ ଓ ସଂଗଠିତ କରିପାରିଛନ୍ତି। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିବା ବବି ଅନେକ ନେତାଙ୍କ ପାଇଁ ଉଦାହରଣ ସାଜି ଉଭା ହୋଇଛନ୍ତି। ନବୀନଙ୍କୁ ନିଜର ଆଦର୍ଶ ଭାବୁଥିବା ବବି ତାଙ୍କ ମାର୍ଗରେ ହିଁ ଆଗକୁ ବଢ଼ୁଛନ୍ତି, ଅର୍ଥାତ୍ ନବୀନଙ୍କ ଭଳି ଜନସେବାକୁ ଗୁରୁତ୍ୱ ଦେଇ ଆସୁଛନ୍ତି ବବି। ସେବା ପାଇଁ ନବୀନଙ୍କ ସମର୍ପଣ ଭାବନା ବବିଙ୍କୁ ବେଶ ପ୍ରଭାବିତ କରିପାରିଛି, ଯେଉଁଥିପାଇଁ କ୍ଷମତା ପଛରେ ନ ଧାଇଁ ଉଭୟ ଓଡ଼ିଶାବାସୀ ଓ ବିଜେଡ଼ି ଦଳର ଉଜ୍ଜଳ ଭବିଷ୍ୟତ ପାଇଁ ଦିନରାତି ଏକ କରିଦେଇଛନ୍ତି ପ୍ରଣବ। କ୍ଷମତା ନୁହେଁ, ଜନସେବା ହିଁ ବବିଙ୍କର ସାଜିଛି ସବୁଠୁ ବଡ଼ ପ୍ରାଥମିକତା। ନବୀନଙ୍କ ଚତୁର୍ଥ ପାଳିରେ ବବିଙ୍କୁ ପ୍ରଥମ ଥର ପାଇଁ ମନ୍ତ୍ରୀ ହେବାର ସୌଭାଗ୍ୟ ମିଳିଥିଲା, କିନ୍ତୁ 2017 ପଞ୍ଚାୟତ ନିର୍ବାଚନରେ ଦଳର ପ୍ରଦର୍ଶନ ଉତ୍ସାହଜନକ ନହେବାରୁ ବିଜେଡ଼ିର ୟଙ୍ଗ ବ୍ରିଗେଡ୍କୁ ମନ୍ତ୍ରୀ ପଦରୁ ଅବ୍ୟାହତି ଦେଇ ସଂଗଠନ ସୁଦୃଢ଼ କରିବାକୁ ଦାୟିତ୍ୱ ଦେଇଥିଲେ ବିଜେଡ଼ିର ହାଇକମାଣ୍ଡ, ଯେଉଁଥିରେ ବବି ମଧ୍ୟ ରହିଥିଲେ। ସେତେବେଳେ ବିଜେଡ଼ି ସୁପ୍ରିମୋ ଦେଇଥିବା ଦାୟିତ୍ୱକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥିଲେ ବବି। ଯେଉଁଠି ଦଳରେ ଅସନ୍ତୋଷ ଓ ଫାଟ ଥିଲା ତାହାକୁ ଦୂର କରିବାରେ ସକ୍ଷମ ହୋଇଥିଲେ ପ୍ରଣବ। ବିଜେଡ଼ିର ୟଙ୍ଗ ବ୍ରିଗେଡ୍ଙ୍କ ଅକ୍ଳାନ୍ତ ପରିଶ୍ରମର ଫଳ 2019 ନିର୍ବାଚନରେ ମିଳିଥିଲା। ପଞ୍ଚାୟତ ନିର୍ବାଚନରେ ଦଳ ଯେଉଁଠି ଭଲ ପ୍ରଦର୍ଶନ କରିପାରିନଥିଲା, ସାଧାରଣ ନିର୍ବାଚନରେ ଦଳ ସେଠାରେ ଆଶ୍ଚର୍ଯ୍ୟଜନକ ଭାବେ ଆଶାଠାରୁ ଆହୁରି ଦମଦାର ପ୍ରଦର୍ଶନ କରିଥିଲା। ଖାସ୍ କରି ବବି ଯେଉଁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଥିଲେ ଦଳ ସେଠାରେ ଏକତରଫା ପ୍ରଦର୍ଶନ କରିଥିଲା। ଏହି ଫଳାଫଳ ଜରିଆରେ ବବିଙ୍କର ସାଂଗଠନିକ ଦକ୍ଷତାକୁ ପରଖିଥିଲେ ବିଜେଡ଼ି ସୁପ୍ରିମୋ, ଯେଉଁଥିପାଇଁ ବବିଙ୍କୁ ମନ୍ତ୍ରୀମଣ୍ଡଳକୁ ନ ଆଣି ସଂଗଠନ ଦାୟିତ୍ୱ ଦେଇଥିଲେ ନବୀନ। ଆଉ ଦଳର ମୁଖିଆଙ୍କ ଏହି ନିଷ୍ପତ୍ତିରେ ମଧ୍ୟ ବବିଙ୍କର କୌଣସି ଆପତ୍ତି ନଥିଲା, ବରଂ ଦଳକୁ ସୁସଂଗଠିତ କରିବାର ଗୁରୁ ଦାୟିତ୍ୱ ଦେଇଥିବାରୁ ବବି ମଧ୍ୟ ଏହାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥିଲେ। ବବିଙ୍କୁ ଦଳର ସାଂଗଠନିକ ସମ୍ପାଦକ ଦାୟିତ୍ୱ ମିଳିବା ପରେ ବିଜେଡ଼ି ପୂର୍ବାପେକ୍ଷା କେବଳ ଅଧିକ କ୍ରିୟାଶୀଳ ହୋଇନି ବରଂ ଶକ୍ତିଶାଳୀ ହୋଇଛି। ତୃଣମୂଳ ସ୍ତରରେ କର୍ମୀଙ୍କ ମନରେ ଜୋସ୍ ଭରିବା ସହ ଦଳର ସଂଗଠନକୁ ସୁଦୃଢ଼ କରି ଏବେ ବିରୋଧୀଙ୍କ ନିଦ ହଜାଇ ଦେଇଛନ୍ତି ବବି। ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ବିରୋଧୀଙ୍କ ସତ୍ତା ନାହିଁ କହିଲେ ଚଳେ, ଆଉ ଏହା ସମ୍ଭବପର ହୋଇପାରିଛି ନବୀନଙ୍କ ଲୋକପ୍ରିୟତା ଓ ବବିଙ୍କ ସଠିକ୍ ରଣକୌଶଳ ବଳରେ। ଏହି ସମୟ ମଧ୍ୟରେ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡ଼ିର ବିପୁଳ ବିଜୟ ଓ ଉପନିର୍ବାଚନଗୁଡ଼ିକରେ ଦଳ ବାଜିମାତ କରିଛି। ଦଳକୁ ସଂଗଠିତ କରିବା ସହ ସଫଳତା ଭେଟି ଦେଉଥିଲେ ମଧ୍ୟ ବବି କେବେ କ୍ଷମତା କରିଡ଼ରକୁ ଫେରିବାକୁ ଡିମାଣ୍ଡ କରିନାହାନ୍ତି। ନବୀନଙ୍କ ପଞ୍ଚମ ପାଳିରେ ତିନି ଥର ନୂଆ ମନ୍ତ୍ରୀ ଶପଥ ନେଲେଣି, କିନ୍ତୁ ବବି ମନ୍ତ୍ରୀ ପଦ ପାଇଁ କେବେ ନିଜର ଇଚ୍ଛା ଜାହିର କରିନାହାନ୍ତି। ଆଉ ଏଭଳି କରି ବବି କେବଳ ନବୀନଙ୍କ ବିଶ୍ୱାସ ଜିଣିନାହାନ୍ତି, ବରଂ ଦଳର ଜଣେ ସଚ୍ଚା ସିପାହୀ ଭାବେ ନିଜକୁ ପ୍ରତିପାଦିତ କରିପାରିଛନ୍ତି, ଯିଏ ଜିନ୍ଦାବାଦ ପକାଇବାଠାରୁ ଆରମ୍ଭ କରି ଦଳକୁ ସଂଗଠିତ କରିପାରିବାର ଦକ୍ଷତା ରଖିଛନ୍ତି, ଯେଉଁଥିପାଇଁ ବବିଙ୍କ ଉପରେ ଅନାୟାସରେ ବିଶ୍ୱାସ ଓ ଭରସା କରିଛନ୍ତି ବିଜେଡ଼ି ସୁପ୍ରିମୋ। ଆଉ ଏଭଳି କରି ବବି ସେହିଭଳି ନେତାଙ୍କ ପାଇଁ ଉଦାହରଣ ସାଜିଛନ୍ତି ଯେଉଁମାନେ ସଂଗଠନକୁ ଗୁରୁତ୍ୱ ନ ଦେଇ କେବଳ ମନ୍ତ୍ରୀ ପଦକୁ ଆଖେଇ ରହିଛନ୍ତି। କ୍ଷମତା ନୁହେଁ, ଜନତାଙ୍କ ସେବା ପାଇଁ ସମର୍ପିତ ହେବା ସହ ଦଳର ଆଗାମୀ ଭବିଷ୍ୟତ ପାଇଁ ନିଜକୁ ଉତ୍ସର୍ଗୀକୃତ କରି ବବି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି।